welcome to our YouTube channel. हाय आज आमर समोसा चैलेंज होममेड रेसिपी भी देदेबू आम तादरे ओके चलतु स्टार्ट करवा 1 2 तो स्टार्ट करवा स्टार्ट देखा केमती लगुच अनुज अबे कौन छोड़ देले मैं कमेंट कर तो कमेंट लू अब मैं सुंदर समझ तो समझ ना हो मैं तो आपको खाते रहो खाई नहीं तो खा ली कौन खाई बैठ पड़े ये प्लेट खाली है कौन बेच रही है अन्य चिटिंग करछी बोले इतने जल्दी केमती खाऊछु तंटी गलानी मोर गलुनी जमा ऑयली जिनस जमा भी खाई खाई तो खाऊ खाई नहीं तो रखे
ମତେ ବାଦାମ ପସନ୍ଦ ଅଛି, ମୁଁ ବାଦାମ ବାଦାମ ଗୋଟେ ଚୋପିଦେଲା ମୁଁ ଟୋଟାଲି ପାଟି ଖରାପ ହେଇଯାଉଛି। ହେଲା ବେର ଖାଉଛୁ? ଏଇଟା ମୁଁ ଖାଇବନି, ଯିଏ ଖାଇବ ସେ ଜିତିବ ନା କଣ? ମୋ ବାନ୍ତି ଉଠାଇଲାଣି। ମୂଷା ଖାଇଲା ମୁଁ ଖାଇବି। ମୂଷା ହେଲା ବେଳେ ଗୋଟେ ଗୋଟେ ଖାଇଛୁ, କଥା ଆମେ ଖାଉଥାଉ, ଇଏ କୋଉଠି ଖାଇବାକୁ ଇଚ୍ଛା ହବ। ଖା ଖାଇବୁନୁ? ମୁଁ ଜିତିବି? କଣ ଖାଇବୁନି? ମୁଁ ଖାଇଦେବି ସବୁ ଯାକ। ଖାଇବାର ଯଦି ଖା, ମାଛ ଲାଗି ମୋର ଆଉ ଜମା ବି ହବନି। ହଉ, ମୋର ଆଉ ପ୍ଲେଟ୍ରେ ବହୁତ ସାରା ଅଛି, ରାନୀର ଆଉ ନାହିଁ, ଅଳ୍ପ ଅଛି, ଗୋଟେ ଦିଟା। ମୁଁ ଟିକେ କେତେ ଖାଉଛି, ସବୁବେଳେ ମୁଁ ହାରୁଛି, ମୁଁ କରିବିନି ତୋ ସାଙ୍ଗରେ ଭିଡ଼ିଓ। ଆଉ ସବୁବେଳେ ଏମିତି ହାରିବୁ, ଆଉ ଜିତି ପାରିବୁନି। ଓକେ, ଆଜି ପନିଶମେଣ୍ଟ ନାହିଁ। ନାହିଁ? ହଁ, ଆଜି କିଛି ବି ପନିଶମେଣ୍ଟ ନାହିଁ। ବେଶୀ ଭାଷଣ ଦେନି ପନିଶମେଣ୍ଟ। ରାନୀ ମନା କରିଥିଲା ଫାଷ୍ଟରୁ। କଣ ଖାଅ? ବ୍ରେଡ କେକ୍। ପନିଶମେଣ୍ଟ ରାଉଣ୍ଡରେ ଦେଖାହବା। ଦେଖାହବ କହିଲୁ? ଓହୋ, ନେଇ ଯାଉଛି ସାଇଡରେ ଅଛି। କଣ ହବ? ଆମେ ଆଣିଥିଲୁ ଲଙ୍କା ଖାଇବା ପାଇଁ। ଏମିତି ଭାଙ୍ଗି ଦେଇ ଆଖିରେ ମରା ହବ। ଓକେ, ଦିଦି ଫୋନ୍ ଧରି ଧରି ଶୋଇପଡ଼ିଲାଣି। ଭିଡ଼ିଓଟା ଜଲ୍ଦି ଜଲ୍ଦି ଏଇଠୁ ସାରିବା, ପନିଶମେଣ୍ଟ ରାଉଣ୍ଡଟା। ହଉ, ପନିଶମେଣ୍ଟ ତ ଆପଣ ଜାଣିପାରୁଥିବେ, ରାନୀ ଧରିକି ଏମିତି କରି ହେଉଛି, ଲଙ୍କା ଖାଇବାକୁ ପଡ଼ିବ। କେତେ ବଡ଼ ଲଙ୍କାଟେ! ହଉ, ଚଳେଇଦବା ଆଉ। ରାଗ ଲାଗିବ? ନା ମୋ ରାଗ ଲାଗିବ। ସସ୍ ମଡ଼ିକି ଖାଇବି ଲଙ୍କାରେ। ଜମା ଖାଇବିନି ଏତେ ବଡ଼ ଲଙ୍କା। ଜମା ଭାଷଣ ଦେନି, ଟିକେ ଖା। ଟିକେ ଥଣ୍ଡା ଫଣ୍ଡା ଗୋଟେ ପିଇଦିଏ। ଚଳିବ, ଏଇଟା ଦେଲି, ହଁ ମୁଁ ଦୟା କରିଦେଲି। ସସ୍ ଲଗେଇନା ମଡ଼େଇ ଖାଇହବନି। हे भगवान, ना मनेला अंकिता दीदी आजी। अंकिता दीदी आजी। ना अंकल जमा राग खाएगी। ଚଳିବ, ଚୋବେଇକି ତ କାଢୁ, ଚଳିବ। ଭାଇରେ କି ରାଗ, ଜମା ବି ଢୋକି ପାରିବି। ଆଖି ଚଳିବ, ଢୋକି ନ ଚଳିଲେ ଚଳିବ, ରାଗ ତ ଖାଇଛ। ଆଉ ମୋ ପାଖରେ ଅଛି। କି ରାଗ ଲଙ୍କା ବେ, ଗୋଟେ କୋଉଠୁ ଆଣିଲୁ? ତା ଆଖି ଦେଖାଯାଉଛି। ପିଇବ ପିଇବ। ସେଇ ଲିମ୍ବ ପତ୍ର ମତେ ଦେଇଥିଲା।
सॉस खाई दे हम किसी कॉल पर भी नहीं वीडियो ହଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ବାଏ। हम्म। ହଉ ବାଏ।